ओडिशार सानखेमुंडी अंतर्गत पाटपुर गाँव रामू और ता स्त्री मालती सह रहुतिला। सेमाने बहुत गरीब थिले और बहु परिश्रमी थिले। रामू सबुदिन सकालू छेली चराइबाकू जंगल को जाए। ओ मालती घरर सबु काम करे। से केबे रोसेई करे तो आउ केबे झाड़ू मारे, आउ केबे पाख झरणा पाख को जाई लुगापटा धोई थाए। हारे ए कौन मु सबुदिन देखुची ए स्त्री लोकटी प्रतिदिन आसी एठी लुगा सफा करी जाउची। हेले ए किए या भाग्य देखिबा को पड़िबो। अरे या भाग्य रे तो सबु सुख अछि, हेले ए स्त्री लोकटी कोन पई दुख रे अछि। अरे ना ना मते तो भल भाबरे देखा जाउची यार कोनोसी संतान नाही। ओ से सेथि पई दुख रे अछि बोधे। तो किछि कथा नाही, मु आज रात्रि रे या घर को जाई यार सबु असुविधा को दूर करी देबी। मु घर सबु काम सारी आसिली। आउ एबे एते समय हे गलानी से छेली चराइबा को जाइचंती जे एबे पर्यंत आसीबाकू नाही। आउ से पटे मो सासू मां तांको झियंको घर को जाइचंती जे आसीबाकू नाही। मते एई घर खाली खाली लागुची। मालती एमिति गुणुगुणु होउतिबा समय रे रामू छेली सबु को गुहाल रे रखी घर को आसे। तुमे आजी एते विलंब काहेकी कल? आजी सकाळू किछि भी तुमे खाई ना हो। हाँ, मु आजी सकाळू किछि न खाई जंगल को छेली चराई जीवा कारणरू मते जंगल रे आजी बहुत भाक लागिला। आउ सही समय रे मु किछि चमत्कार हेबार देखिली। मो पाखरे बहुत सारा फल एकाठी आसी पड़िला। मु से सबु फल खाई मो पेट पूरी गला। सेथिपाई मु विलंबरे जंगल रु आसिली। सेमाने दुहे एमिति बहुत कथा हेले। आउ परे रामू खाद्य खाइला। एही परि भाबे बहुत समय हेई जाइथिला। आउ रात्रि रे सेमाने घरे निदरे सोईथिले। एमाने तो निदरे सोईचंती। मु जाउछी मालती को संतान प्राप्ति हेबार शक्ति प्रदान करी चाली जाउछी। सेमाने सोईथिबा समय रे परि मालती को संतान प्राप्ति हेबा पई शक्ति देई चाली गले। आउ एही परि भाबे एक वर्ष बीतीगला। आउ मालतीर एक कन्या संतान जन्म हेला। एही खुशी खबर सुनी मालतीर सासू मां घर को आसंती। मालतीर सासू मां शशिकला घरे पहुंचिला। आउ से कुनी झियो को देखी बहुत खुशी ही गला। आउ से कुनी झियोर ना रखिला सुंदरी। एही परि भाबे किछि वर्ष बीतीगला। दिने शशिकला और सुंदरी जेजी नातुणी बारंडारे बसिथिले। आउ सुंदरी एबे 7 वर्षर हेई जाइथिला। जेजेमा सबुदिन परी आज भी गोटे नुआ गप मते कहना। तुम गप शुणिबाकू मते बहुत भल लागुछि। हो झियो
ଟିକେ ଅପେକ୍ଷା କର, ମୁଁ ଭାବିକି ତତେ ଗୋଟେ ଭଲ ଗପ କହୁଛି। ସେମାନେ ଏମିତି କଥା ହେଉଥିବା ସମୟରେ ମାଳତୀ ସେଠାରୁ ଆସେ। ସୁନ୍ଦରୀ ତତେ ମୁଁ କେବେ ବସି ପାଠ ପଢିବାର ଦେଖୁନି, କିନ୍ତୁ ଗପ ଶୁଣିବାକୁ ବେଳେ ଏଠି ଆସି ବସି ଯାଉଛୁ। ମା ଆପଣ ୟାକୁ ଗପ କୁହନ୍ତୁ ନାହିଁ, ଏ ଜମା ପାଠ ପଢୁନାହିଁ। ସେମାନେ ଏମିତି କଥା ହେଉଥିବା ସମୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଆସିଯାଏ। ତା ଦେଖି ସେମାନେ ସମସ୍ତେ ଘର ଭିତରକୁ ଚାଲିଗଲେ। ମା, ଏତେ ଜୋରରେ ବର୍ଷା ହଉଛି, ସୁନ୍ଦରୀର ବାପା କୁଆରେ ଯେ ଗଲେ, ମତେ ବହୁତ ଚିନ୍ତା ଲାଗୁଛି। ତୁମେ ଚିନ୍ତା କର ନାହିଁ ମାଳତୀ। ବର୍ଷା ହେବାଗରୁ ଜଙ୍ଗଲରୁ ଫେରି ଆସି ଗୁହାଳ ଘରେ ଛେଳିମାନଙ୍କୁ ସୁରକ୍ଷିତ ରଖି ମୁଁ ଏବେ ଘରକୁ ଆସିଲି। ମା, ଏହି ପବନ ଆଉ ବର୍ଷାରେ ବହୁତ ଆମ୍ବ ତୋଟାରେ ଆମ୍ବ ଝଡ଼ି ତଳେ ପଡ଼ିଥିବ ନା? ହଁ ଝିଅ, ହେଲେ ତୁ କଣ ପାଇଁ ଏତେ ସବୁ କଥା ପଚାରୁଛୁ? ନାଇଁ ମା, କିଛି ନାହିଁ। ମୁଁ କାଲି ସକାଳୁ ଉଠି ପୂଜା ସହ ଆମ୍ବ ତୋଟାକୁ ଯାଇ ଆଜିର ବର୍ଷାରେ ଝଡ଼ି ଯାଇଥିବା ଆମ୍ବକୁ ଘରକୁ ଗୋଟେଇ ଆଣିବି। ହଉ ଚାଲ, ସମସ୍ତେ ଏକାଠି ଖାଇବା। ସେମାନେ ସମସ୍ତେ ଏକାଠି ଖାଇବା ଖାଇ ଶୋଇଗଲେ। ଆଉ ତା ପରଦିନ ସକାଳୁ ମୁଁ ଜଲ୍ଦି ଯାଉଛି। ସୁନ୍ଦରୀକୁ ସାଙ୍ଗରେ ନେଇ ଏଇ ଆମ୍ବ ତୋଟାକୁ ଯାଇ ଝଡ଼ି ପଡ଼ିଥିବା ସବୁ ଆମ୍ବ ଗୋଟେ ଘରକୁ ନେଇ ଆସିବି। ସୁନ୍ଦରୀ, କୁଆଡ଼େ ଗଲୁ ସୁନ୍ଦରୀ? ହଁ ପୂଜା, ମୁଁ ଆସୁଛି। ତୁ ଜାଣିଛୁ ପୂଜା, ତୋ ଆଗରୁ ମୁଁ ଭାବି ସାରିଥିଲି ସକାଳୁ ଉଠି ଦୁହେଁ ମିଶି ଆମ୍ବ ତୋଟାକୁ ଯାଇ ଝଡ଼ି ଯାଇଥିବା ଆମ୍ବକୁ ଗୋଟେଇ ଆଣିବାକୁ, କିନ୍ତୁ ମୁଁ ତତେ ଡାକିବା ଆଗରୁ ଏଠାକୁ ତୁ ଆସିଗଲୁ। ସେମାନେ ଦୁହେଁ ଏହିପରି ଭାବେ କଥାବାର୍ତ୍ତା ହୋଇ ଚାଲି ଚାଲି ଆମ୍ବ ତୋଟାରେ ଯାଇ ପହଞ୍ଚିଲେ। ଏ ଦେଖେ ପୂଜା, ଗଛ ତଳେ କେତେ ବଡ଼ ବଡ଼ ଆମ୍ବ ପଡ଼ିଛି। ମତେ ଲାଗୁଛି ସକାଳୁ ଲୋକମାନଙ୍କର ନଜର ଏଇ ଆମ୍ବ ଗୁଡ଼ିକ ଉପରେ ପଡ଼ିନାହିଁ, ନହେଲେ ସେମାନେ ଏଇ ସବୁ ଆମ୍ବ ଗୁଡ଼ିକୁ ନେଇ ଚାଲି ଯାଇଥାନ୍ତେ। ଏହିପରି ଭାବେ ସେମାନେ କଥାବାର୍ତ୍ତା ହୋଇ ଆମ୍ବ କୋଟାଇବାକୁ ଲାଗନ୍ତି। ଆଉ ସେତେବେଳେ ସୁନ୍ଦରୀକୁ ଗୋଟେ ପକ୍ଷୀ ଚିତ୍କାର କରୁଥିବାର ଶୁଣାଯାଏ। ଆଉ ସୁନ୍ଦରୀ ସେହି ଶବ୍ଦ ଶୁଣି ପାଖକୁ ଗଲା ଆଉ ଦେଖିଲା ଗୋଟେ ପକ୍ଷୀ ମାଟିରେ ପଡ଼ି ରହିଛି ଓ ଗୋଟେ ଗଛ ଡାଳ ଛିଣ୍ଡି ତା ଉପରେ ପଡ଼ିଯାଇଛି। ସେଥିପାଇଁ ପକ୍ଷୀଟି ଆଘାତ ପାଇ ଚିତ୍କାର କରୁଥିଲା। ତାହା ସବୁ ଦେଖି ସୁନ୍ଦରୀ ସେହି ପକ୍ଷୀଟିକୁ ହାତକୁ ନିଏ। ସୁନ୍ଦରୀ ସେହି ପକ୍ଷୀଟିକୁ ହାତରେ ଧରି ବହୁତ ଦୁଃଖ ଅନୁଭବ କରେ। ଏ ପକ୍ଷୀକୁ ଦେଖ ପୂଜା, ଏହି ପାଖରେ ପଡ଼ିଥିବା ଡାଳଟି ଏହି ପକ୍ଷୀ ଉପରେ ପଡ଼ିଯାଇଥିଲା। ସେଥିପାଇଁ ଏହି ପକ୍ଷୀଟି ଚିତ୍କାର କରୁଥିଲା। ଦେଖିବାକୁ ଏତେ ଛୋଟ ପକ୍ଷୀ ପୁଣି ୟା ଉପରେ ଡାଳ ପଡ଼ିଯାଇଥିଲା। ୟାକୁ କେତେ କଷ୍ଟ ହେଉଥିବ ନା ସୁନ୍ଦରୀ? ହଁ ପୂଜା, ୟାକୁ ବହୁତ କଷ୍ଟ ହେଉଥିବ। ଚାଲ ପୂଜା, ୟାକୁ ସାଙ୍ଗରେ ଘରକୁ ନେଇଯିବା। ପୂଜା ଓ ସୁନ୍ଦରୀ ଏମିତି କଥା ହୋଇ ସେହି ପକ୍ଷୀଟିକୁ ହାତରେ ନେଇ ଘରକୁ ଯାଆନ୍ତି। ଆଉ ଏହିପରି କିଛି ସମୟ ପରେ ଚାଲି ଚାଲି ଘରେ ପହଞ୍ଚନ୍ତି। ଆଉ ସେପଟେ ସୁନ୍ଦରୀର ବାପା ତାଙ୍କ ମାଲିକଙ୍କୁ ଟଙ୍କା ଉଦ୍ଧାରରେ ମାଗନ୍ତି। ନାହିଁ ରାମ, ମୁଁ ତୁମକୁ ଏବେ ଟଙ୍କା ଦେଇପାରିବି ନାହିଁ। ତୁମେ ସବୁବେଳେ ଏମିତି ଟଙ୍କା ମାଗୁଛ। ଯଦି ଏମିତି ତୁମେ ସବୁବେଳେ ଟଙ୍କା ମାଗିବ, ମୁଁ ଲସ୍ରେ ପଡ଼ିଯିବି। ଯଦି ତୁମକୁ ଏମିତି ସବୁଦିନ ଟଙ୍କା ଦରକାର, ତୁମେ ଆଉ କୋଉଠିକି ଯାଇ କାମ କର। ମୋ ପାଖରେ ତୁମ ପାଇଁ କାମ ନାହିଁ। ଏମିତି କୁହନ୍ତୁନି ସାଉକରେ, ଘରେ ମୋର ଗୋଟେ ବଢ଼ିଲା ଝିଅ ଅଛି ଆଉ ତା ସହ ମୋ ରୋଗିଣା ବୁଢ଼ୀ ମା। ମୋ ମାଙ୍କ ଔଷଧ କିଣିବାରେ ହିଁ ମୋର ଦରମାର ଅଧା ଟଙ୍କା ଖର୍ଚ୍ଚ ହେଇଯାଉଛି। ଏବେ ନିହାତି କିଛି ଟଙ୍କା ଔଷଧ ଆଣିବା ପାଇଁ ଦରକାର ଥିଲା, ସେଥିପାଇଁ ମାଗୁଥିଲି ସାଉକରେ। ତୁମର ଏତେ ଯଦି ଅସୁବିଧା ଅଛି,
ତୁମେ ଆଉ କେଉଁଠି କାମ ଦେଖ। ମାସ ପୂରିବା ଆଗରୁ ମୁଁ ଟଙ୍କା ଦେଇପାରିବି ନାହିଁ। ହଉ ସାଉକାରେ, ଆପଣ ଟଙ୍କା ନ ଦିଅନ୍ତୁ, କିନ୍ତୁ ମୋତେ ଏହି କାମରୁ ବାହାର କରନ୍ତୁ ନାହିଁ। ମୁଁ ଆସୁଛି। ରାମୁ ସାଉକାରଙ୍କ ଠାରୁ ଟଙ୍କା ନ ପାଇ ନିରାଶ ହୋଇ ସେଠାରୁ ଚାଲିଯାଏ। ଝିଅ ସୁନ୍ଦରୀ, ତୁ ଆସିବାରେ କାହିଁକି ବିଳମ୍ବ କଲୁ ଝିଅ? ତୁ ମୋତେ ଆଉ କେତେ ହଇରାଣ କରିବୁ? ନାହିଁ ମା, ମୋର ଏଥିରେ କିଛି ବି ଭୁଲ ନାହିଁ। କଥା କଣ କି, ମୁଁ ଆମ୍ବ ବଗିଚାରେ ବୁଲି ବୁଲି ବହୁତ ଦୂର ଚାଲି ଯାଇଥିଲି, ସେଥିପାଇଁ ଆସିବାରେ ବିଳମ୍ବ ହେଲା। ଆଉ ସେମିତିରେ ବି ଏହି ପକ୍ଷୀଟି ତଳେ ପଡ଼ିଥିଲା, ଆଉ ଏହି ପକ୍ଷୀଟି ଉପରେ ଗଛରୁ ଗୋଟେ ଡାଳ ଝଡ଼ି ୟା ଉପରେ ପଡ଼ି ଯାଇଥିଲା। ଆଉ ଏହି ପକ୍ଷୀଟି କଷ୍ଟ ସହ୍ୟ କରି ନ ପାରି ଚିତ୍କାର କରୁଥିଲା, ଆଉ ମୁଁ ଯାଇ ୟାକୁ ଉଦ୍ଧାର କଲି। ହଁ ହଉ ଝିଅ, ତୁ ବହୁତ ଭଲ କାମ କଲୁ। ଯଦି ତୁ ଏଇ ପକ୍ଷୀଟିକୁ ସେଠି ଛାଡ଼ି ଚାଲି ଆସିଥାନ୍ତୁ, ତାହେଲେ ସେ ଉଡ଼ି ନ ପାରି ସେଠି ମରି ଯାଇଥାନ୍ତା। ବୋହୁ ମାଲତୀ, ବାହାରେ ସୁନ୍ଦରୀ ସହ କ'ଣ କଥା ହେଉଛୁ? ଆଉ ତୁମେମାନେ କୋଉ ପକ୍ଷୀ ବିଷୟରେ କଥା ହେଉଛ? ଦୁହେଁ ଭିତରକୁ ବି ଆସ, ମୁଁ ବି ସେଇ ପକ୍ଷୀକୁ ଦେଖିବାକୁ ଚାହୁଁଛି। ହଁ ଜେଜେମା, ମୁଁ ଆସୁଛି। ଇମାୟା, କେତେ ସୁନ୍ଦର ପକ୍ଷୀଟି! ତୁ ୟାକୁ କେଉଁଠୁ ପାଇଲୁ ଝିଅ ସୁନ୍ଦରୀ? ଜେଜେମାଙ୍କ ପ୍ରଶ୍ନ ଶୁଣି ସୁନ୍ଦରୀ ସେ ପକ୍ଷୀକୁ ଆମ୍ବ ବଗିଚାରେ ପାଇଥିବାର ସବୁ କଥା କହିଲା। ଆଉ ସେତେବେଳେ ରାମୁ ନିରାଶ ହୋଇ ଘରକୁ ଆସେ। ତୁମର କ'ଣ ହେଲା? ଏମିତି ଚିନ୍ତାମଗ୍ନ ହୋଇ କ'ଣ ପାଇଁ ବସିଛ? ଆଉ ମାଙ୍କ ଔଷଧ କାହିଁ? ତୁମକୁ ଆଉ କ'ଣ କହିବି ମାଳତୀ? ମୁଁ ଆଜି ସାଉକାରଙ୍କୁ ଟଙ୍କା ମାଗିଲି, କିନ୍ତୁ ସେ ମାସ ପୂରିବା ଆଗରୁ ଟଙ୍କା ଦେବେ ନାହିଁ ବୋଲି କହିଲେ। ଆଉ ଯଦି ମୁଁ ପୁଣି ଥରେ ଟଙ୍କା ମାଗିବାକୁ ଯାଏ, ତାହେଲେ ସେ କହିଲେ ମୋତେ କାମରୁ ବାହାର କରିଦେବେ। ସେଥିପାଇଁ ମୁଁ ସେଠାରୁ ମନ ଦୁଃଖରେ ଚାଲି ଆସିଲି। ଏମିତି କଥା। ମୁଁ କ'ଣ କହୁଥିଲି କି, ଘରେ ବି ଚାଉଳ ଆଉ ଡାଲି ସରିଗଲାଣି, ସେଥିପାଇଁ ମୁଁ କହୁଥିଲି। ଏବେ ବି ମୋ ପାଖରେ କିଛି ବି ଟଙ୍କା ନାହିଁ ମାଳତୀ। ଆଉ 5 ଦିନର କଥା। ସବୁ ଠିକ୍ ହେଇଯିବ ମାଳତୀ, କିଛି ଦିନ ଅପେକ୍ଷା କର। ସେମାନେ ଏମିତି କଥା ହେବା ସମୟରେ ରାମୁର ମା ପାଖକୁ ଆସେ। ପୁଅ, ମୋତେ ଆଜି ବହୁତ କମଜୋର ଲାଗୁଛି। ମୋତେ ଏମିତି ଲାଗୁଛି ଯେ ମୁଁ କହିବି ପାରୁନି। ମୋତେ ବହୁତ କଷ୍ଟ ହେଉଛି ପୁଅ ରାମୁ। ମୁଁ ଭାବିଥିଲି ଆଜି ତୁ ମୋ ପାଇଁ ଔଷଧ ଆଣିଥିବୁ, କିନ୍ତୁ ତତେ ମୁଁ ନିରାଶ ଦେଖି ଜାଣିସାରିଲିନି ତୁ ଆଜି ମୋ ପାଇଁ ଔଷଧ ଆଣିନାହୁଁ। ହଉ ମା, ତୁ ଚିନ୍ତା କର ନାହିଁ, ମୁଁ କାଲି ତୋ ପାଇଁ ନିଶ୍ଚୟ ଔଷଧ ଆଣିବି। ସେମାନେ ଏହିପରି ଭାବେ ବହୁତ ସାରା କଥା ହେଲେ। ଆଉ ସେତେବେଳକୁ ବହୁତ ସମୟ ହେଇଯାଇଥିଲା। ଆଉ ସମସ୍ତେ ଖାଇସାରି ଘରେ ଶୋଇଥିଲେ। ଆଉ ପୂଜା ଆମ୍ବ ତୋଟାରେ ପାଇଥିବା ପକ୍ଷୀଟିକୁ ପିଞ୍ଜରରେ ରଖିଥିଲା। ଆଉ ସେତେବେଳେ କିଛି ଚମତ୍କାର ହେଲା। ଏବେ ମୋତେ ଟିକେ ଶାନ୍ତି ଲାଗିଲା। ସେ ପଞ୍ଜରୀ ଭିତରେ ରହି ମୁଁ ବହୁତ ଅଣନିଶ୍ୱାସୀ ହେଇଯାଇଥିଲି। ସେମିତିରେ ତ ମୋ ଡେଣାରେ ବହୁତ ଆଘାତ ଲାଗିଛି। ତାହା ଭଲ ହେବାକୁ କମ୍ 7 ଦିନ ଲାଗିବ। ଆଉ ଭଲ ହେବ ପର୍ଯ୍ୟନ୍ତ ମୁଁ ଏଠି ହିଁ ରହିଯାଉଛି। ଏମାନେ ସମସ୍ତେ କେତେ ଭଲ ଲୋକ, ମୋର କିଛି କ୍ଷତି ପହଞ୍ଚେଇବେ ନାହିଁ। ହଉ, ମୁଁ ଯାଉଛି, ପୁଣି ଥରେ ପଞ୍ଜରୀ ଭିତରକୁ ଚାଲିଯିବି। ପରି ଏମିତି କହି ପୁଣି ଥରେ ପକ୍ଷୀ ରୂପ ଧାରଣ କରି ପଞ୍ଜରୀ ଭିତରକୁ ଚାଲିଗଲା। ଆଉ କିଛି ସମୟ ପରେ ସକାଳ ହେଲା।
ଆଉ ସୁନ୍ଦରୀ ସେହି ପକ୍ଷୀଟିକୁ ଦେଖିଲା। ସେ ପକ୍ଷୀଟି କିଛି ପରିମାଣରେ ଭଲ ହେଇଯାଇଥିଲା। ଆରେ ମୋର ପ୍ରିୟ ସୁନ୍ଦର ପକ୍ଷୀ, ତୁ ଚିନ୍ତା କର ନାହିଁ, ତୁ ଜଲ୍ଦି ଭଲ ହେଇଯିବୁ। ଆଉ ମୁଁ ତତେ ଜଙ୍ଗଲରେ ଛାଡ଼ିଦେବି। ତୁ ତ ଘରେ ପହଞ୍ଚି ସେଠି ଖୁସିରେ ରହିବୁ। ମା, ମୋ ପକ୍ଷୀକୁ ଭୋକ ଲାଗୁଥିବ, ୟାକୁ ଚାଉଳ, ଖୁଦ, ଦାନା ଟିକେ ଦିଅ ମା। ସୁନ୍ଦରୀର କଥା ଶୁଣି ମାଳତୀ ଖୁଦ ଦାନ ଆଣିବାକୁ ଭିତରକୁ ଯାଏ। ଆଉ ସେଠି ସେ ଦେଖେ ଚାଉଳ ସେଠି ଭରପୁର ଥିଲା। ତାହା ଦେଖି ମାଳତୀ ଆଶ୍ଚର୍ଯ୍ୟ ହେଇଗଲା। ଆଉ କିଛି ଚାଉଳ ଆଣି ସେ ପକ୍ଷୀକୁ ଖାଇବାକୁ ଦିଏ। ଆଉ ସେତେବେଳେ ରାମୁ ଆସି ସେଠି ପହଞ୍ଚେ। ମାଳତୀ ରୋଷେଇ ଘରେ ଚାଉଳ ଭରପୁର ଥିବାର କହେ। ରାମୁ ତାହା ଶୁଣି ସେଠାକୁ ଯାଇ ଦେଖେ ଚାଉଳ ଭରପୁର ଥିଲା। ଆଉ ରାମୁ ସେଠି ଆଶ୍ଚର୍ଯ୍ୟ ହୋଇ ଠିଆ ରହିଲା। ଆଉ ସେପଟେ ସୁନ୍ଦରୀ ସେହି ପକ୍ଷୀଟିକୁ ହାତରେ ଧରି ଜେଜେମାଙ୍କ ପାଖକୁ ଯାଏ। ଜେଜେମା, ମୁଁ ଟିକେ ମୋ ସାଙ୍ଗ ପୂଜା ଘରକୁ ଯାଇକି ଆସୁଛି। ତୁମେ ଏହି ପକ୍ଷୀର ଧ୍ୟାନ ରଖିବ। ମୁଁ ଆସୁଛି। ନାହିଁ ଝିଅ ସୁନ୍ଦରୀ, ମୋ ଦେହ ବହୁତ ଖରାପ ଅଛି। ଯଦି ଏ ପକ୍ଷୀଟି ଏଠୁ ଉଡ଼ି ଚାଲିଯିବ, ମୁଁ ତାକୁ ଧରିପାରିବିନି। ତୁ ୟାକୁ ଏଠୁ ନେଇଯାଅ। ନାହିଁ ଜେଜେମା, ଏହି ପକ୍ଷୀଟି ବହୁତ ଭଲ। ଏଠୁ କୁଆଡ଼େ ବି ଯିବନି। ସୁନ୍ଦରୀ ଏମିତି କହି ପୂଜା ଘରକୁ ଚାଲିଯାଏ। ଆଉ ସେତେବେଳେ ଜେଜେମା ଖଟିଆରେ ଶୋଇଥାନ୍ତି। ବୋହୂ, ଏ ବୋହୂ, ତୁ କୁଆଡ଼େ ଗଲୁ? ମୋ ଗୋଡ଼ ଆଉ କାମ କରୁନି। ମୁଁ ଏବେ ସେଜରୁ ଉଠି ପାରୁନାହିଁ। ମୋତେ ବହୁତ କଷ୍ଟ ହେଉଛି। ପାଖରେ ବସିଥିବା ପକ୍ଷୀ ରୂପୀ ପରି ସବୁ ଦେଖୁଥିଲା। ଆଉ ଜେଜେମା କାନ୍ଦିବାର ଦେଖି ଶକ୍ତି ଦ୍ୱାରା ପକ୍ଷୀଟି ଜେଜେମାର ଦେହ ଭଲ କରିଦେଲା। ଆରେ ଏ କ'ଣ ଚମତ୍କାର ହେଲା? ବୋହୂ, କୁଆଡ଼େ ଗାଲୁ ତୁ? ଦେଖ, ମୁଁ ପୁରା ଠିକ୍ ହେଇଗଲି। କ'ଣ ହେଲା ମା? କ'ଣ ପାଇଁ ପାଟି କରୁଥିଲ? ହେଲେ ଶାଶୁମା, ଗତକାଲି ରାତିରୁ ଆପଣ ଚାଲିପାରୁନଥିଲେ, ହେଲେ ଆଜି କେମିତି ଠିଆ ହୋଇଅଛ? ମୁଁ ଜାଣିନି ଝିଅ, କିନ୍ତୁ ମୁଁ ବହୁତ ସୁସ୍ଥ ଅନୁଭବ କରୁଛି। ଶାଶୁମାଙ୍କ ପାଟିରୁ ଏହା ସବୁ ଶୁଣି ମାଳତୀ ବହୁତ ଖୁସି ହୋଇଯାଏ। ମନେ ମନେ ଭାବେ, ଯାହା ହଉ ରାମୁଙ୍କୁ ଆଉ କଷ୍ଟ କରି ଔଷଧ ଆଣିବାକୁ ପଡ଼ିବନି। ସେମାନଙ୍କୁ ଖୁସିରେ ଦେଖି ପକ୍ଷୀଟି ମଧ୍ୟ ବହୁତ ଖୁସି ହୋଇଯାଏ। ଆଉ କହେ, ସମସ୍ତେ କେତେ ଖୁସି ଅଛନ୍ତି। ଆଉ ସେ କୁନି ଝିଅ ବି ମୋତେ ବହୁତ ସ୍ନେହ କରୁଛି। ମୋତେ ଏମାନଙ୍କୁ ବହୁତ ସାହାଯ୍ୟ କରିବାକୁ ପଡ଼ିବ, ତାହେଲେ ଏମାନଙ୍କ ଅସୁବିଧା ଦୂର ହୋଇପାରିବ। ଆଉ ଏମିତି କିଛି ସମୟ ପରେ ସୁନ୍ଦରୀ ଘରକୁ ଆସେ। ମୁଁ ଯାଉଛି ମୋ ପକ୍ଷୀକୁ ଟିକେ ଦେଖିବି, ଆଉ ତାପରେ ଆସି ଖାଦ୍ୟ ଖାଇବି। ସୁନ୍ଦରୀ ଏମିତି କହି ପକ୍ଷୀ ପାଖକୁ ଯାଏ। ଆଉ ସେ ଦେଖେ ସେ ପକ୍ଷୀଟି 2ଟି ସୁନା ଅଣ୍ଡା ଦେଇଥାଏ। ସୁନା ଅଣ୍ଡାକୁ ଦେଖି ସୁନ୍ଦରୀ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଏହି ବିଷୟରେ ତା ବାପା ରାମୁ ଓ ମା ମାଳତୀକୁ ଯାଇ କହେ। ସେମାନେ ସୁନ୍ଦରୀ ପାଟିରୁ ତାହା ଶୁଣି ସେମାନେ ପକ୍ଷୀ ପାଖକୁ ଗଲେ। ଆଉ ସେମାନେ ସୁନା ଅଣ୍ଡାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ ମାଳତୀ, ଦେଖୁ, ଏ ତ ସତରେ ସୁନା ଅଣ୍ଡା ଭଳି ଲାଗୁଛି। କ'ଣ ଏମିତି କହୁଛ? ସୁନା ଅଣ୍ଡା ବୋଲି ଲାଗୁଛି ନୁହଁ, ଏ ହେଉଛି ସତରେ ସୁନା ଅଣ୍ଡା। ମାଳତୀ, ସେ ପକ୍ଷୀଟି ଆଜି ସୁନା ଅଣ୍ଡା ଦେଇଛି। ଆଉ ସେହିଦିନ ଅଚାନକ ରୋଷେଇଶାଳାରେ ଚାଉଳ ବି କେତେ ପରିମାଣରେ ସେଠି ଥିଲା। ହଁ ରାମୁ, ତୁମେ ସତ କହୁଛୁ। ଏମିତିରେ ବି ଅଚାନକ ମାଙ୍କ ଦେହ ବି ଭଲ ହେଇଗଲା। ଏହା ପଛରେ ଏହି ପକ୍ଷୀର ହିଁ ହାତ ଅଛି। ଏଇ ପକ୍ଷୀଟି ଆମକୁ ସାହାଯ୍ୟ କରୁଛି। ହଁ ମାଳତୀ, ଆଉ ଗୋଟେ କଥା, ଏହି ପକ୍ଷୀ ବିଷୟରେ ଯେମିତି ଆଉ କିଏ ବି ଜାଣନ୍ତି ନାହିଁ। ମୁଁ ଯାଉଛି ସୁନାରୀ ପାଖକୁ।
ଏହି 2 ଅଣ୍ଡାକୁ ବିକ୍ରି କରି ଆସୁଛି। ରାମୁ ଏମିତି କହି ସେଇ 2 ସୁନା ଅଣ୍ଡାକୁ ନେଇ ସୁନାରୀ ପାଖକୁ ଗଲା। ଆଉ ସେଇ ଅଣ୍ଡାକୁ ଦେଖିକି ସୁନାରୀ କହିଲା, ରାମୁ, ତୁମେ ଏହି ସୁନା ଅଣ୍ଡା କେଉଁଠୁ ଆଣିଲ? ମୋତେ କୁହ, ମୁଁ କାହାକୁ ବି କହିବିନି। କ'ଣ ତୁମକୁ ଗୁପ୍ତ ଧନ ମିଳିଲା କି? ନାହିଁ ସାଉକରେ, ମୋ ଭଳିଆ ଗରିବ ଲୋକକୁ ଗୁପ୍ତ ଧନ କେଉଁଠୁ ମିଳିବ? ଏହି ସୁନା ଅଣ୍ଡା ମୋ ମା ବହୁ ଦିନ ଧରି ଲୁଚାଇକି ରଖିଥିଲେ। ଏବେ ହିଁ ଏହି ସୁନା ଅଣ୍ଡା ବିଷୟରେ ମୋତେ କହିଲେ। ଆରେ ରାମୁ, ତୁମ ପାଖରେ ଯଦି ସୁନା ଅଣ୍ଡା ଥିଲା, ତାହେଲେ ଗରିବ ହୋଇ କ'ଣ ପାଇଁ ଥିଲ? ମୋର ଏହି ସୁନା ଅଣ୍ଡା ବିଷୟରେ ଧାରଣା ନଥିଲା, ସେଥିପାଇଁ ବହୁ ଅସୁବିଧାରେ ଚଳୁଥିଲୁ ସାଉକରେ। ରାମୁ ତା ସାଉକାର ସହ ଏମିତି କଥାବାର୍ତ୍ତା ହୋଇ ଅଣ୍ଡା ତାଙ୍କୁ ଦେଇ ସେଠୁ ଟଙ୍କା ନେଇ ଘରକୁ ଆସେ। ଆଉ ସୁନାରୀ ମହାଶୟ ଆଉ ଜଣେ ସୁନାରୀକୁ ରାମୁ ବିକ୍ରି କରିଥିବା ସୁନା ଅଣ୍ଡା ବିଷୟରେ କହେ। ସେହି କଥା ଶୁଣି ରଘୁ ସୁନାରୀ ଆଶ୍ଚର୍ଯ୍ୟ ହେଇଯାଏ ଆଉ କହେ, ମୋତେ ତୁମ କଥା ବିଶ୍ୱାସ ଲାଗୁନି ପ୍ରଶାନ୍ତ। କ'ଣ ତୁମେ ଯାହା କହୁଛ ତାହା ସତ? ହଁ ରଘୁ, ସବୁ ସତ କହୁଛି ମୁଁ। ଯଦି ତୁମକୁ ବିଶ୍ୱାସ ହଉନି, ତାହେଲେ ଚାଲ ଆଜି ରାତ୍ରିରେ ଆମେ ରାମୁ ଘରକୁ ଯିବା ଆଉ ଏହା ପଛରେ ଥିବା ରହସ୍ୟ ଜାଣିବା। ସେମାନେ ଦୁହେଁ ଏହିପରି କଥାବାର୍ତ୍ତା ହୋଇ ସେହି ଦିନ ରାତ୍ରିରେ ରାମୁ ଘରକୁ ଯାଆନ୍ତି ଆଉ ସେମାନେ ଝରକା ଫାଙ୍କରେ ଦେଖନ୍ତି। ଖୁଟି ଶୁଣୁଛ? ସୁନ୍ଦରୀ ଯଦି ସେହି ପକ୍ଷୀଟିକୁ ଆମ୍ବ ବଗିଚାରୁ ଘରକୁ ଆଣି ନଥାନ୍ତା, ତାହେଲେ ସେ ଦଉଥିବା ସୁନା ଅଣ୍ଡା ଆମେ ପାଇପାରିନଥାନ୍ତେ ଆଉ ଆଜି ଆମ ଦୁଃଖ ଦୂର ହେଇନଥାନ୍ତା। ହଁ ମାଳତୀ, ଯାହା ହଉ ସେ ପକ୍ଷୀଟି ଆମ ଘରକୁ ଆସି ସେ ଆମ ଭାଗ୍ୟ ବଦଳେଇ ଦେଲା ଆଉ ଆମ ଅଭାବ ଅସୁବିଧା ଦୂର ହୋଇଗଲା। ରାମୁ ଓ ମାଳତୀ କଥା ହବାର 2 ସୁନାରୀ ସବୁ କଥା ଶୁଣୁଥିଲେ। ଆଉ ରାମୁ ଓ ମାଳତୀ ଶୋଇଯିବା ପରେ ସେ ଦୁହେଁ ସୁନ୍ଦରୀ ଆଣିଥିବା ପକ୍ଷୀଟିକୁ ଚୋରେଇ ନିଅନ୍ତି। ଦୁଇ ସୁନାରୀ ସେ ସୁନା ଅଣ୍ଡା ଦେଉଥିବା ପକ୍ଷୀଟିକୁ ଚୋରେଇ ଆଣି ବହୁତ ଖୁସି ହେଉଥିଲେ। ଆଉ ସେତେବେଳେ ପକ୍ଷୀଟି ତା ଅସଲି ରୂପକୁ ଆସିଯାଏ ଆଉ ଏକ ପରି ରୂପ ଧାରଣ କରେ। ଦୁଇ ସୁନାରୀ ପରୀକୁ ହସିବାର ଦେଖି ବହୁତ ଡରିଗଲେ। ଆଉ ସେତେବେଳେ ପରୀର ହସିବାର ଶବ୍ଦ ଶୁଣି ରାମୁ ଓ ଅନ୍ୟ ସମସ୍ତେ ନିଦରୁ ଉଠିଯାଇ ଘର ବାହାରକୁ ଆସନ୍ତି ଆଉ ପରୀକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ମୁଁ ହିଁ ତୁମମାନଙ୍କର ସୁନା ଅଣ୍ଡା ଦିଆ ପକ୍ଷୀ। ଏମାନେ ଦୁହେଁ ମୋତେ ସାଧାରଣ ପକ୍ଷୀ ଭାବି ମୋତେ ଚୋରି କରି ନେଉଥିଲେ, କିନ୍ତୁ ମୁଁ ଜଣେ ସାଧାରଣ ପକ୍ଷୀ ନୁହଁ, ମୁଁ ହେଉଛି ଜଣେ ପରୀ। ହେଲେ ତୁମେ ଆମ୍ବ ତୋଟାକୁ କେମିତି ଆସିଲ? ଆଉ ତୁମକୁ ଆଘାତ କେମିତି ଲାଗିଲା? ସୁନ୍ଦରୀ, ମୁଁ ତୁମକୁ ଦେଖିବାକୁ ପରୀରାଇଜରୁ ଏଠାକୁ ଆସିଥିଲି, କାରଣ ମୋ ଆଶୀର୍ବାଦରୁ ତୁମେ ଜନ୍ମ ହୋଇଛ। ସେଥିପାଇଁ ମୁଁ ତୁମକୁ ଦେଖିବାକୁ ଆସିଥିଲି। ହେଲେ ମୁଁ ଆସିବା ସମୟରେ ବହୁତ ଘଡ଼ଘଡ଼ି ସହ ବର୍ଷା ହେଲା ଆଉ ଗୋଟେ ଗଛର ଡାଳ ଭାଙ୍ଗି ଯାଇ ମୋ ଉପରେ ପଡ଼ିଗଲା ଓ ମୋତେ ଆଘାତ ଲାଗିଲା। ଆଉ ମୁଁ ତୁମ ଘରକୁ ଆସିବା ପରେ ତୁମ ଗରିବ ପଣିଆ ଓ ଦୁଃଖ ଦେଖି ମୋତେ ବହୁତ କଷ୍ଟ ଲାଗିଲା। ସେଥିପାଇଁ ମୁଁ ତୁମ ସବୁ ଦୁଃଖ କଷ୍ଟକୁ ଦୂର କଲି। ତୁମେ ମୋତେ ତୁମ ଭଲ ପାଇବା ଦେଇଥିବାରୁ ଓ ମୋତେ ଯତ୍ନ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ପରୀ ଏମିତି କହି ସେଠୁ ପରୀରାଇଜକୁ ଚାଲିଗଲା ଆଉ 2 ସୁନାରୀ ତାଙ୍କ ଭୁଲ ବୁଝିପାରିଥିଲେ। ଆଉ ସେବେଠାରୁ କେବେ ବି ରାମୁକୁ ଅସୁବିଧା କି ଅଭାବ ହେଲା ନାହିଁ ଆଉ ପରୀଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରହିବାକୁ ଲାଗିଲେ।